मेरी सारी तेरिया मेरी सारी तेरिया मेरी सारी
मंदिर को लेके आसी अरे संगीता खूब भल झील मुझे केवल भगवान पाखे ये प्रार्थना करुचे तुम वैवाहिक जीवनटा सुखमय आसुच प्रसाद तुम्हें सभा भाई को विवाह कर अरे सतसती का बहु न सतसती का स्त्री न मिछ स्त्री हाँ सुनीता तुम्हें सभा भाई को मिछ स्त्री अभिनय करने पड़ो तुम बड़ पुणी सौतुणी हवा पड़ो सभा भाई को उज्जवल संसार को पुणी थे बढ़ा पड़ो सबर भाई को मंदिर समान घर तो भौणी मशाणी कर चाहे से पूरी पितृप्रिया मातृप्रिया आरंभ हो से पूरी फुटी उठू पिता धर्म पिता स्वर्ग पिता है परम दप इतर प्रतिमा पुण्य देवते सर्वदेव आसो सुविधा आसो ମୁଁ ତମକୁ ଆଜି ମୋ ହାତରେ ବହୁ ବେଶରେ ସଜେଇ ଦେବି ଆସ ସବିତା ତମକୁ ମୋର ତମ ଭଲ ପାଇବା आजिकली सब ऋतु लगे गेरुआ गेरुआ मन टाइबे मोर कहूची बारंबार मन टाइबे मोर कहूची बारंबार लगे महुआ महुआ मत दिन राति करुची किया
আর সকাল সকাল মো মুন্ডটা তোর খরাপ করে দেবে বুঝলি রোজি হ্যাঁ রোজি হ্যাঁ শীঘ্র আসো আরে দেখো মরুন পাশে কি কথা সকাল সকাল মো মুন্ডটা খরাপ করছে
ଜଗନ୍ନାଥ ମହାପାତ୍ରଙ୍କ ଭଳି ତମେ ବି ଅଧୁରୀ ହେଇଯିବ ସତୀ। ତମେ ବି ଅଧୁରୀ ବାପା ବାଟରେ ଯାଉ ଯାଉ କୁଆଡ଼େ ସେ ଚାଲିଯିବି ତାହାର କିଛି ଖବର ନଥିବ। ସେଇଥିପାଇଁ ମୁଁ ତ ଟିକେ ଦେଖିବାକୁ ଚାଲି ଆସିଲି। କହୁନ ପ୍ରସାଦ, ଆରେ ତୁ ଏମିତି କଣ କରୁଛୁ? ମାକୁ ଛାଡ଼ିଦେଲୁ ବୋଲି ତୁ ତୁ କଣ ଏ ଘର ଛାଡ଼ିଦେବୁ? ମା ମୁଁ ତୋର ମା ରେ। ମୋ ପଣତ ଖାଲି ତମରି ମାନଙ୍କ ପାଇଁ ଦହଳ ବିକଳ ହଉଛି। ଗୋଟାଏ ପୁଅ ସିନା ମୋ ପଣତରେ ମୁହଁ ପୋଛୁଛି। ହେଲେ ତୁ କଣ ସେଇଆ କରିବୁ? ନାଇଁ ଶାନ୍ତି, ତମେ ତାକୁ କୁହ ସେ ଘର ଚାଲି ଯାଉ। ତାର ଘରେ କିଛି ଅଧିକାର ନାହିଁ। ଆରେ ପରିବେଶ ଭିତରେ ତାକୁ ଗୋଟିଏ ମୁହୂର୍ତ୍ତ ବି ରଖନି। ଏ ପରିବେଶ ଭିତରେ ସେ ରହିଲେ ମୋର ଭଲ ପୁଅଟା ଖରାପ ହେଇଯିବ। ଶାନ୍ତି, ମୋ ଭଲ ପୁଅଟା ଖରାପ ହେଇଯିବ। देहे मंदाकिनी रज लगे ग्राम सुकरिकी होइब जगते केव जने हसिबे यही तुम कर You bloody! आसिकी न आसी एबी जो संगीता तम मन को खबर बुझियो मासी नहीं ऑलराइट वो तो वो की जन पर चैलेंज को एक्सेप्ट कर आगे ना वो नायक को भी वो कौन नायक चैलेंज
देउळ मोना दिया जीवा मोते देउळ मोना ओइले ओइले नाना दांडा दुआरकू कदड़ी संगे नड़िया आड़िया कतू अरे आड़िया कतू ए बाबा काकी के जानी दादा दियाईवा साहे जनमर पुण्य तुम्हें आरतीवा अरे तुम्हें आरतीवा ओइले ओइले नाना कदड़ी संगे नड़िया ओइले ओइले नाना दांडा दुआरकू कदड़ी संगे नड़िया आड़िया कतू अरे आड़िया कतू ए महाकाकी के जानी दान दियाईवा साहे जनमर पुण्य तुम्हें आरतीवा रे तुम्हें आरतीवा ମୋର ଇଚ୍ଛା ଅଛି ଆପଣ ସେ ଭଲ ପଟେ ଲୋକ ମୋ ସାଙ୍ଗରେ ନେଇଯାନ୍ତୁ। ନା
କହୁଥିଲି ଆମ ପୁଅ ଆମ ଆଖି ଆପଣ ତାକୁ ନେଇଗଲେ ଆମ ସଂସାରଟା ଅନ୍ଧାର ହେଇଯିବ ଆମ ସଂସାରଟା ଅନ୍ଧାର ହେଇଯିବ ନା ଆମ ସଂସାରଟା ଅନ୍ଧାର ହେଇଯିବ ଦେଖିଲେ ଜାଣିବନି ପଳେଇ ତ आईले आईले नंदा नंदा तुझा तू कदळी खायची नडिया आणि निया ମାନେ ଚାଲିଗଲେ ମୋ ପୁଅକୁ ଆଶୀର୍ବାଦ କଲେନି କୌଣସି ମୋ ସବୁବେଳେ ଭଲ ବୋଲି ମୋ ଲକ୍ଷ୍ମୀ ମୋ ବୋଉ ମୋ ପାଖକୁ ଫେରି ଆସିଛି
ଆଉ 15 ଦିନ ପରେ ମୁଁ ମରିଯିବି। ଏକଥା ଯଦି ମୋ ବାପା ବୋଉ ଜାଣନ୍ତି ସେମାନେ 2 ଜଣ ଯାକ ଏକା ବେଳକେ ମରିଯିବେ। ମୁଁ ତତେ ଅନୁରୋଧ କରୁଛି ତୁ ଏକଥା କାହାକୁ କହିବୁନୁ। ମତେ ଦେଖାଯାଉଛି ସଙ୍ଗୀତା ମୁଁ ମରିଗଲା ପରେ ମୋ ବାପା ବୋଉଙ୍କର ଅବସ୍ଥା ଯେ କଣ ହବ କେବଳ ତୁ ହିଁ ଭରସା। ତୁ ମତେ କଥା ଦେ ତୁ ଏକଥା ବାପା ବୋଉଙ୍କୁ ଜମାରୁ କହିବୁନୁ। କଥା ଦିଅ ମୁଁ ଯାହା କହିବି ମୋ କଥା ରଖିବ ନା? ହଁ ଭାଇ କୁହ ଭାଇ। ତମେ ଦୁହେଁ ମୋ ବାପା ବୋଉଙ୍କ ପାଇଁ ନିଜ ପୁଅ ବୋଉ ହେଇଯାଅ। କାହିଁକି ନା ଆଉ 15 ଦିନ ପରେ ମୁଁ ମରିଯିବି। ମତେ ବ୍ରେନ୍ ଟ୍ୟୁମର। ଆପଣ ଏମିତି କଣ କହୁଛନ୍ତି? ସେଥିପାଇଁ ମୁଁ ତମ 2 ଜଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି ତମେ 2 ଜଣ ତାଙ୍କୁ ନେଇ ତୀର୍ଥ ଭ୍ରମଣ ନାଁରେ ବହୁତ ଦୂରକୁ ଚାଲିଯାଅ ଯୋଉଠି ମୁଁ କି ଆଉ କେହି ବି ପହଞ୍ଚି ପାରିବେନି। ମୁଁ ତମ 2 ଜଣଙ୍କର ସବୁ ବ୍ୟବସ୍ଥା କରାଇ ଦେବି। ମୁଁ ତମକୁ ହାତ ଯୋଡ଼ି ବେହୁରା ହୋଇ ଆଣ୍ଠୁ ମାଡ଼ି ଅନୁରୋଧ କରୁଛି ଏତିକି କଥା ରଖିବ ନା? ହଁ ଭାଇ ଡାକ୍ତର କଣ କହିଲେ?
ପଳେଇବା ଏ ଘର ବାଡ଼ି ଧନ ସମ୍ପତ୍ତି ଆମର କିଛି ଲୋଡ଼ା ନାହିଁ ଚାଲ ସତୀ ଚାଲ ଆମେ ଘର ଛାଡ଼ି ପଳେଇବା ଚାଲ ସତୀ ଆମକୁ ଭୋକ ନାହିଁ Thank you.
ନଥିଲେ ସେମାନେ ଆମ ଖାଇବା ଚୋରି କରି ଖାଇଛନ୍ତି 3000 ଟଙ୍କା ଖାଦ୍ୟ ହୋଟେଲରୁ ଆଣିଥିଲି এই নিয়ে 3000 টাকা ରଖ ଏ ନିଅ ଆରେ ନିଅ ଏବେ ମୋ ବାପା ବୋଉଙ୍କ ବଳ ବି ଫୋନ ମାର କହିଲେ আরে সে তো বড় ভাই যা খাইলে ଏବେ ହିସାବ ଦିଅ 3000 ଟଙ୍କାର ଖାଦ୍ୟ ଖାଇଦେଲେ ବୋଲି ତୁମେ ମୋ ବାପା ବୋଉକୁ ମାଡ଼ ମାରିଲ ଆରେ ପିଲା ଦିନୁ ତମ ଚାକିରି କଲା ପର୍ଯ୍ୟନ୍ତ ଏଇ ବାପା ବୋଉ ତମ ପାଇଁ କେତେ କି ଲକ୍ଷ ଖର୍ଚ୍ଚ କରିଛନ୍ତି ତମର ମନେ ଅଛି ଖରାପ ଖରାପ ଆଜି ମା ତା ମମତାର ମୂଳ ମାରୁଛି ଦିଆ ଆଜି ବାପା ତାଙ୍କ ପରିଶ୍ରମର ଫଳ ମାଗୁଛନ୍ତି ଦିଆ ଦେଇପାରିବ କିନ୍ତୁ ଆଜି ତମ ସ୍ତ୍ରୀ ବୁଦ୍ଧିରେ ପଡି ବାପା ମାଙ୍କୁ ଘରେ ଘରେ ମାରୁଛ ତମର ଏ ଲଜ୍ଜା ଲାଗୁନି ତୁମ ପୁଅ ପଡ଼ିବାକୁ ପ୍ରଭୁ ପଣ୍ଡେ ମୁଁ ୟୁପିଏସସି ସିଲେକ୍ସନ ହେଇ ଆଇପିଏସ୍ ପାଇଛି এই সহায় করবি আজকে মা বাপাଙ୍କୁ ମୋ ସାଙ୍ଗରେ ନେଇକି ଯାଉଛି ଶୁଣନ୍ତୁ ଏ ଘରେ ତ ଯେତେ ଦିନ ଅଛ ବିନ୍ଦାସରେ ରୁହ ଭୁବନେଶ୍ୱରରେ ଘର କମ୍ପ୍ଲିଟ୍ ହେଇଗଲେ ଆମେ ବି ସେଠିକି ପଳେଇବା ସିଂହ ହେବାକୁ ଚେଷ୍ଟା ଶୁଣ ଆଉ କା କଥା ତମେ ପରେ ବୁଝିବ ୟା କଥା ତମେ ଆଗେ ବୁଝ
ନାରୀ ଜାତି ଭାଇ ମୋତେ କଣ କହ ତମ ମୁହଁ ଚାହିଁବାକୁ ମୋତେ ଘୃଣ ଲାଗୁଛି ଘୃଣ ଲାଗୁଛି ଘୃଣ ଲାଗୁଛି ଏ ଅପା ତୁ ଯାହା କହୁଛୁ କୌଣସି ଓଡ଼ିଆ ଘରର ବୋହୂ ଏ କାମ କରିବନି ଶଙ୍ଖା ସିନ୍ଦୁର ନଇଲେ ଝିଅ ସ୍ତ୍ରୀ ହେଇଯାଏ ତୁ କିନ୍ତୁ ସ୍ତ୍ରୀର ମୂଲ୍ୟ ବୁଝୁନୁ Oh
জীবন জীবন এই জীবন আশায় ভাঙি যায় আশায় ভাঙি যায় সোনা নিজ বড় বড় পক্ষে খাইব তোর ভাই আমাকে একটু বলা তোর ভাই আমার উপরে মুখ করে দিয়েছি ସବୁ ଜାଣିଛି ଆଉ ଏଇଟା ବି ଜାଣିଛି ପ୍ରବଳ ମହାପାତ୍ରକୁ ବ୍ରେନ୍ ଟ୍ୟୁମର ସେମାନେ ଶୁଣିଲେ ଦି ଜଣ ଯାକ ଏକା ବେଳକେ ମରିଯିବେ ଆଜିଠାରୁ ଏମାନେ ତମ ବାପା ମାଙ୍କ ପୂଜା ପୂଜା ମାନେ ଏମାନେ ଠିକ୍ ସେଇଆ ହବ ତମେ ଯାହା କହିବ ଏ ଘରେ ଆଜିଠାରୁ ସେଇଆ ହବ ସପନ ଭାଇ ସଙ୍ଗୀତା ସେ ଜଗନ୍ନାଥ ମହାପାତ୍ର ଆଉ ଲକ୍ଷ୍ମୀ ମହାପାତ୍ରକୁ ଡାକି ଆଣିବ ଯା ସଙ୍ଗୀତା ସଙ୍ଗୀତା ଯା ମୃତ୍ୟୁ ପରେ ବି ମୁଁ ତାକୁ ସ୍ୱର୍ଗପୁରକୁ ନେଇକି ଯିବି ଆଉ ସମସ୍ତଙ୍କୁ କହିବି ମୋ ସ୍ତ୍ରୀ ମତେ ସରପ୍ରାଇଜ ଦେଇଛି ଏଠିକି ଆସ ଆରେ ଆସ ଏଠିକି ଆସ ଆଖି ବସ ଆରେ ଆଖି ବସ ତମେ ବିଷ ପିଇଦେଲ ମୋ ଜୀବନଟା କଳଙ୍କିତ ହେଇସାରିଲା ପରେ କାହିଁକି ବଞ୍ଚିଥାନ୍ତି ପ୍ରଭୁ ଭାଇଙ୍କ ପ୍ରବଚନ ଆଉ ଡାକ୍ତରଙ୍କ ହାତ ଧରି ତମ ବାପା ମା ମୋ ଶାଶୁ ଶ୍ୱଶୁରଙ୍କ ଜୀବନକୁ ମୋ ଅନ୍ଧକାରରେ ତଳକୁ ଠେଲି ଦେଇଛି ମୋରି ପାଇଁ ମୋରି କୁଟୁମ୍ବ ପାଇଁ ମୋ ନିରୀହ ପୁତ୍ରଟା ଅକାଳରେ ମରିଗଲା ସ୍ୱାମୀ ସଂସାର ଧରା ସ୍ୱର୍ଗକୁ ଛାଡ଼ି ମୁଁ ପାଦ ଢାକିଛି ଗୋଟେ କୁକର୍ମ ଦୁନିଆରେ ଯୋଉଠି ଖାଲି ସୁରାସକ୍ତିର ଆକର୍ଷଣ ଦେହ ଅନ୍ତର୍ଦେହ ରକ୍ତ ଚୌକର ମୋରା ସହଜ
तू आवे कहीं गोटिए दीवाना गोटिए दीवाना तू दिल मोरा आसमान दिल तोरा ଭାବୁଛି ଶେଷ ଜୀବନ ତକ
अरे तू मते मारिले ମୁଁ ତତେ ମାରିବି ଆଉ ଏ ରଘୁ ପଟ୍ଟନାୟକ ପୁଅଟା ଉଡ଼ିଯିବ ଉଡ଼ିଯାଅ ଚାଲ ମାର ଆର 1 2 3 चल ଏବେ ବି ମୋ ହାତରେ ପିସ୍ତଲ ଅଛି ଏହି ଆଶା ମୋ ପାଖକୁ Oh,
घरे मो छंती जियंता ठाकुर घरे मो छंती जियंता ठाकुर दिया पूजिबा तू मते देउळ मना दिया पूजिबा तू मते देउळ मना पिता धर्म पिता स्वर्ग पिता ही परम तप पितरी प्रीतिमा पर्ने प्रियन्ते सर्वदेवता पूजिबाकू देउळ मना पिता माता पाद धुई मो पाई चंदन तुम पाद पूजी पूजी जाऊ जीवन এই ঘর মন্দিরে তমে মো দেবতা তমে মোর রামায়ণ ভাগবত গীতা आखी ठाइया तोरी नानाजी तोरी बिना आखी ठाइया तोरी नानाजी तोरी बिना घरे मो छंती जियंता ठाकुर घरे मो छंती जियंता ठाकुर दिया पूजिबा तू मते देउळ मना दिया पूजिबा तू मते देउळ मना समस्त धन्यवाद जनाई शेष है नाटक दिया पूजिबाकू देउळ मना समस्त को अशेष धन्यवाद शुभरात्रि।